ପ୍ରତି ବଜେଟ୍ ପୂର୍ବରୁ ମଧ୍ୟବିତ୍ତ ପରିବାର ଶ୍ରେଣୀମାନଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଥାଏ, ଆଉ ପର୍ଟିକୁଲାରଲି ଯେଉଁ ସାଲାରିଡ୍ କ୍ଲାସ୍, ସେମାନଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ଏଇ ବଜେଟ୍ରେ ହୁଏତ ଆମକୁ କିଛି ବେନିଫିଟ୍ ମିଳିବ, କିଛି ରିହାତି ମିଳିବ ଟ୍ୟାକ୍ସ ୟୁନୋ କଟ୍ରେ, ସେଇଟା ସମସ୍ତଙ୍କର। ଆଉ ମୁଁ ଯେହେତୁ ଗୋଟେ ସାଲାରିଡ୍ ପର୍ସନ୍, ମୋର ବି ସେଇ ଏକ୍ସପେକ୍ଟେସନ୍ ଯେ ହବ, କିନ୍ତୁ ଆମେ ଯେଉଁ ପରିସ୍ଥିତିଟାକୁ ନିଜେ ଦେଖିବା ଦରକାର, ଭାରତର ଅବସ୍ଥା କ'ଣ ଆଉ ବିଶ୍ୱ ଦରବାରରେ ବିଶ୍ୱର ଇକୋନୋମିକ ସିଚୁଏସନ୍ କ'ଣ। ଆକ୍ଚୁଆଲି ଏ ଯେଉଁ ରାଷ୍ଟ୍ରର ଇନକମ୍ ସୋର୍ସଟା କୋଉଠୁ, ଯେଉଁ ମେଜର ଆସ୍ୟୋର୍ଡ ଇନକମ୍ ସୋର୍ସ ଯେଉଁ ଟ୍ୟାକ୍ସ ଥ୍ରୁରେ ଯେଉଁ ଫିକ୍ସ ସାଲାରି ବାଲାଙ୍କଠୁ, ତେଣୁ ଯେଉଁ ସାଲାରିଡ୍ କ୍ଲାସ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ଖଜାନା, ସେ ସେଇଠୁ ଫିକ୍ସ ଆମାଉଣ୍ଟର ଏନ ଟ୍ୟାକ୍ସ ମିଳିବ, ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏକ୍ସଚେକର ସେଥିରେ ଭରିବ, ଏଇଟା ଗୋଟେ ବହୁତ ବଡ଼ ସୋର୍ସ। ଆଉ ଏମିତି ଦେଖିଲେ ବି ପେଟ୍ରୋଲ ଦାଟ ଇଜ୍ ଆନଦର ସୋର୍ସ, ଏମିତି କେତେଟା ଏନ ସେକ୍ଟର ଅଛି ଯେଉଁଥିରେ କି ସରକାର ବେଶୀ କିଛି ଟ୍ୟାମ୍ପର କରିବାକୁ ଚାହିଁବନି, କାରଣ ସେଇ ଜିନିଷ ଗୁଡ଼ାକରୁ ହିଁ ତାର ମେଜର ଇନକମ୍ ହୁଏ। ଆଉ ଅଫକୋର୍ସ ଯେହେତୁ ସିଟିଜେନ୍ସ ମାନେ ସେମାନେ ବି ଚାହିଁବେ, ଆମର ବି ଏକ୍ସପେକ୍ଟେସନ, ଆମେ ବି କିଛି କରୁ, କିନ୍ତୁ ଆମେ ଯଦି ଟିକେ ନ୍ୟାସନାଲିଷ୍ଟିକ ହେଇକି ଦେଖିବା, ମୁଁ ନିଶ୍ଚିତ ଭାବରେ ସହମତ ମୋର ବାକି ଯେଉଁ ପ୍ୟାନେଲିଷ୍ଟ ମାନଙ୍କ ସହିତ ଯେଉଁ ସେଣ୍ଟିମେଣ୍ଟ ଇମୋସନ ମଧ୍ୟବିତ୍ତ ସରକାରର, କିନ୍ତୁ ଯଦି ଆମେ ଟିକେ ନ୍ୟାସନାଲିଷ୍ଟିକ ହେଇକି ଦେଖିବା, ତାହେଲେ ଏଇ ସମୟରେ ଯେଉଁ ଆସ୍ୟୋର୍ଡ ଇନକମ୍ ସୋର୍ସ ଯେଉଁଟା, ସେଇଟାରେ ଗଭର୍ଣ୍ଣମେଣ୍ଟ ରିଡ୍ୟୁସ କରିବା ଦରକାର କି ନ ଦରକାର, ଆମର କଣ୍ଟ୍ରିବ୍ୟୁସନ୍ କ'ଣ। ଅଫକୋର୍ସ ଯଦି ମଧ୍ୟବିତ୍ତ ସରକାର, ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ କିଛି ବେନିଫିଟ୍ ମିଳିଲା, ସେଇଟା ବହୁତ ଭଲ ଭଲ ହେଲା। ଆକ୍ଚୁଆଲି ଯେଉଁ ୟୁନୋ କ୍ୟାପିଟାଲ ଫର୍ମେସନ୍ଟା କୋଉଠି ହେଉଛି, କାରଣ କ୍ୟାପିଟାଲ ଲୋ କନଜପ୍ସନ୍ ଲାଗି କ୍ୟାପିଟାଲ ଫର୍ମେସନ୍ ହଉ, ଯେଉଁଟା କି ସେଇଥିପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚରଟାକୁ ବଢା ହେଇଛି। ତେଣୁ ଯଦି କନଜମ୍ପସନଟା ବଢିଲା, ଯୋଉଟା କି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କରନ୍ତି, ସେଇଟା ଯଦି ବଢିଲା ନିହାତି ଭାବରେ ଇକୋନୋମି ମାନେ ବୁଷ୍ଟ ହବ। କିନ୍ତୁ ଏଇ ପରିସ୍ଥିତିରେ ଯଦି ଆମେ ଯେ ଆସ୍ୟୋର୍ଡ ଇନକମ୍ ଗ୍ରୁପ ସୋର୍ସଟାକୁ ଯଦି ଆମେ ଟିକେ ଏନ ରିଲାକ୍ସ କରିଦେବା, ହୁଏତ ଏଇଟା ସରକାର ପାଇଁ ଏଇ ସମୟରେ ପୁଞ୍ଜି ବିନିଯୋଗ ଆଉ ପୁଞ୍ଜି ପାଇଁ ଠିକ ହବନି ମୋ ମତରେ, ଯଦିଓ ମୋର ନିଜର ପର୍ସନାଲ ଇନୋ ଫେଭର ରହିଛି ଯେ କାହିଁକି ହେଲାନି ବୋଲି।